ମର୍ଣ୍ଣିଂ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦେଖନ୍ତୁ, ଏଇଟା ହେଲା ଆମର, ଏଇଟା କ'ଣ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ଓଉ। ଓ ଓଉର ଆଜି ଖଟା ବନେଇବି ମୁଁ। ତ କେମିତି ତାର ଖଟାଟା କେମିତି ମୁଁ ବନଉଛି, ମୋ ପ୍ରଣାଳୀରେ କେମିତି ବନଉଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଓଉ ଖଟାଟା କେମିତି ମୁଁ କରୁଛି। ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଓଉକୁ ଏମିତି ଆମେ କାଟିକି ଖଣ୍ଡ ଖଣ୍ଡ କରିକି ରଖିକି ତାପରେ ଏହାକୁ ଆମେ ସିଝେଇବା। ଆମେ ଏବେ ଓଉକୁ ଆମେ କାଟିକି ଏବେ ଧୋଇକି ରଖିଦେଲେ, ତାପରେ ଦେଖନ୍ତୁ ଏପଟେ ମୁଁ ଗ୍ୟାସରେ ପାଣି ଗରମ କରିଦେଇଛି। ପାଣିରେ ଏହାକୁ ଟିକେ ସିଝେଇବା, ଓଉକୁ ଟିକେ ଦେଇକି ସିଝେଇବା। ପାଣି ଟିକେ ଗରମ ହେଇ ଗରମ ହେଲା ପରେ ଏବେ ପାଣି ଗରମ ହେଲା ପରେ ମୁଁ ଏବେ ପକେଇଦେଲି ଓଉକୁ। ଓଉକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଓଉ ଏମିତି ସିଝିବ ଟିକେ। ଏମିତି ତାକୁ ଚଟେଇ ଦବା, ସିଝିଗଲାଣି ଦେଖନ୍ତୁ ଫ୍ରେଣ୍ଡସ। ତାପରେ ଆମେ କ'ଣ କରିବା, ଏଇ ଓଉ ଖଟା ପାଇଁ ଟିକେ ମସଲା ନବା। ମସଲାରେ କ'ଣ କ'ଣ ମୁଁ ନେଇଛି, ଅଦା ନେଇଛି, ରସୁଣ ନେଇଛି, ଜିରା, ସୋରିଷ ଆଉ ପିଆଜ, ଏତିକିକୁ ନେଇକି ଆମେ ବାଟିବା, ଗ୍ରାଇଣ୍ଡିଙ୍ଗ କରିଦବା। ପରେ ଦେଖନ୍ତୁ ତାକୁ ଏବେ ସିଝିଗଲା, ସିଝିଗଲା ପରେ ତାକୁ ଏମିତି ଆମେ ଛାଣିକି ରଖିଦବା, ଛାଣିକି ରଖିଦବା ସବୁ। ତାକୁ କାଢ଼ିଦେଲେ, କାଢ଼ିକି ତାକୁ ଏମିତି ରଖିଦେଲେ ଏଠି ଦେଖନ୍ତୁ। ତାପରେ କ'ଣ କରିବା, ଏଠି ସବୁ ତକ ଦେଖ ସବୁ ଛେଚିବା, ଛେଚି ଦେବା ଟିକେ ଆମ ଘଟଣାରେ ପଡିଲା। ତାପରେ ଜିରା, ତାପରେ ଭୁଷଣ ଦବା, ତାପରେ ପିଆଜ ଦେଇଦବା। ପିଆଜ ଦେଇଗଲା ପରେ ଭାଜି ଦବା ଟିକେ, ମସଲା ଆଣିକି ନେଇକି ତାକୁ ପାଟିକି ରଖିଥିଲେ ତାକୁ ପକେଇ ଦବା। ତାକୁ ପକେଇ ଦେଇକି ଭଲ ଦବା, ତାକୁ ପକେଇ ଦବା। ତାକୁ ଏମିତି ପଛପଟ କରିଦବା, ମିଶେଇ ଦବା ମସଲା ସହିତ। ପାଣି ଦବା, ପାଣି ଦେଇକି ସମସ୍ତେ ମିଶେଇବା ତାକୁ। ଟିକେ ଧନିଆ ପାଉଡର ପକେଇଦବା, ଧନିଆ ପାଉଡର ଟିକେ ପକେଇଦବା ସେ କଷାରେ। ମିଠା ଲାଲର ମିର୍ଚି ପାଉଡର ଟିକେ ପକେଇଦବା, କଷି ଚାଲିବା, କଷି ପନ୍ଦର ମିନିଟ ଯାଏ ଏମିତି କଷିବା ଟିକେ, ତାକୁ ଟିକେ ଚଲେଇବା। କଣ କରିବା, ମସଲା ଟିକେ କଷି ହେଲା ପରେ ପାଣି ଢାଳିଦବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ ସେତିକି ହିସାବରେ ଆପଣ ପାଣି ଢାଳିବେ। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଏବେ କଣ କରିବା, ଲୁଣ ଦେଇଦବା, ଆପଣ ମିଠା ହିସାବରେ ଆପଣ ଚିନି ଆଡ୍ କରିବେ। ଏଠି 2-3 ଚାମଚ ଚିନି ନେଇଛି, ମିଠା ହିସାବ ଦେଖିକି ଆପଣ ଦେଖିକି ଆପଣ ଚିନି ଯେତିକି ନବା କଥା ସେତିକି ନେବେ, ମିଠା ଯେତିକି ଖାଆନ୍ତି ଆପଣମାନେ। କଣ କରିବା, ତାକୁ ଟିକେ ପୁରା ଏମିତି ସିଝିବା ପାଇଁ ଛାଡ଼ିଦବା। ପୁଣି ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହିଁବେ ସେତିକି ରଖିବେ। ଏବେ ମୁଁ ପାଣି ଦେଇଛି, ଟିକେ ପାଣି ଟିକେ ଅଳିଆ ହବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ, ପାଣି ଆମର ଟିକେ ମରିଗଲାଣି, ଇଏ ଟିକେ ରହିଗଲା ପରେ ଟିକେ ବି ବସିଯିବ। ତ ଏବେ କଣ କରିବା, ଟିକେ ଗରମ ମସଲା ଧନିଆ ପତ୍ର ଆଡ୍ କରିବା,
ଲଙ୍କା ମସଲା ଦେଇଦେଲି। ତାପରେ ଧନିଆ ପତ୍ର ଟିକେ ଦେଇଦେବା। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଯୋଉମାନେ କରିନାହାନ୍ତି ଟିକେ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗିବ। ରେଡି ହେଇଗଲା ଓଘଟା, ଦେଖନ୍ତୁ ଏତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଟ୍ରାଏ କରନ୍ତୁ। ଥ୍ୟାଙ୍କ ୟୁ।